ଜନ୍ମାଷ୍ଟମୀରେ ରେଡିଓ ଚକୋଲେଟ୍ର ପ୍ରସ୍ତୁତି। କାହ୍ନା, କାହ୍ନା। ମା, ଗୋଟେ କଥା ପଚାରିବି, କହିବ? ହଁ ହଁ, ମୋ ଧନ ପଚାରିବ ଆଉ ମୁଁ କହିବିନି? କଣ ପଚାରିବୁ ପଚାରେ। ମୁଁ କାହିଁକି ଏତେ କଳା ହେଲି, କହିପାରିବ? ଇଏ କି ବିଚିତ୍ର ପ୍ରଶ୍ନ କାହ୍ନା! କଳା, ଗୋରା, ଗହମ ରଙ୍ଗ, ଏମିତି କେତେ ରଙ୍ଗର ମଣିଷ ଅଛନ୍ତି। ତୋ ରଙ୍ଗ ସେମିତି କଳା। କଳା ବୋଲି ତତେ କଣ କେହି ଆଦର କରୁନାହାନ୍ତି? ସେ କଥା ନୁହେଁ ମା, ସମସ୍ତେ ମତେ ବେଶୀ ଆଦର କରୁଛନ୍ତି, ହେଲେ ଭାଇ ବଳରାମ କେତେ ଗୋରା, ମୁଁ କଳା ହେଇଗଲି। କାହିଁକି ମା, କାହିଁକି? ଶୁଣ କାହ୍ନା, ତୁ ଶ୍ରାବଣ ମାସର ଘୋର ଅନ୍ଧାର ଝଡ଼ ବର୍ଷା ରାତିରେ ଜନ୍ମ ହେଲୁ। ତୋ ଦେହରେ ଆଲୁଅ ପଡ଼ିଲାନି, ସେଇଥିପାଇଁ ତୁ କଳା ହେଇଗଲୁ। ତୁ କଳା ହ କି ଗୋରା ହ, ମତେ ସେଥିରୁ କଣ ମିଳିବ ଯେ? ତୁ ତ ମୋର ଦରିଦ୍ର ଶଙ୍ଖାଳି, ଅନ୍ଧର ଲଉଡ଼ି, ମୋ ନୟନ ପିତୁଳା। ନାଇଁ ମା, ମୋ ମନ ବୁଝୁନି। ଆଉ କଣ ଅଛି କୁହ ନା। ଭାରି ଅବୁଝା ତୁ, ତତେ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଆଚ୍ଛା କହିଲୁ ଧନ, ତୁ ଇନ୍ଦ୍ରଧନୁ ଦେଖିଛୁ? ହଁ। ସେଥିରେ 7ଟି ରଙ୍ଗ ଅଛି। କଳା ରଙ୍ଗ ଅଛି କି? ନା। ସେଇଥିପାଇଁ ମୋ ଧନ ସମସ୍ତଙ୍କ ଠାରୁ ଅଲଗା। କଳା ରଙ୍ଗ ଭିତରେ ପରା ଅନ୍ୟ ସବୁ ରଙ୍ଗ ହଜିଯାଏ। କଳା ରଙ୍ଗ ସମସ୍ତଙ୍କ ଆଖିକୁ ନିଜ ଆଡ଼କୁ ଟାଣି ଆଣେ। ଥରେ ସେ ରଙ୍ଗରେ ଆଖି ଲାଖିଗଲେ ଆଉ ଛାଡ଼ି ଯାଇପାରେ ନା। ସେଇଥିପାଇଁ ପରା ସମସ୍ତେ ମୋ କଳା ରତନକୁ ଚାହିଁ ରହିଯାଆନ୍ତି। ଏଥର ବୁଝିଲୁ? ହଁ ମା। ଆପଣମାନେ ଶୁଣୁଥିଲେ ଜନ୍ମାଷ୍ଟମୀ ଉପଲକ୍ଷେ ରେଡିଓ ଚକୋଲେଟ୍ 104 ଏଫ୍ଏମ୍ର ପ୍ରସ୍ତୁତି।